କୋଟିଆରେ ଅନୁପ୍ରବେଶ ପରେ ଏବେ ନିର୍ବାଚନ ପ୍ରସ୍ତୁତି କରୁଛନ୍ତି ଆନ୍ଧ୍ର ସରକାର। କୋଟିଆ ପୁଞ୍ଜରେ ନିର୍ବାଚନ ପାଇଁ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାପାଳ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏପରିକି ପୁଞ୍ଜରେ 7ଟି ବୁଥ୍ କରାଯିବା ନେଇ ମାନ୍ୟମ ଜିଲ୍ଲାପାଳ କହିଛନ୍ତି। ଆନ୍ଧ୍ରପ୍ରଦେଶ ପକ୍ଷରୁ କୋଟିଆରେ ନିର୍ବାଚନ କରିବା ପାଇଁ କୋରାପୁଟ ଜିଲ୍ଲାପାଳ ସହ ଆଲୋଚନା ହୋଇଥିବା କହିଛନ୍ତି ମାନ୍ୟମ ଜିଲ୍ଲାପାଳ ନିଶାନ୍ତ କୁମାର। ଉଭୟ ପାର୍ଶ୍ୱରେ ମତଦାନ କେନ୍ଦ୍ର ସ୍ଥାପନ କରାଯିବ ଏବଂ ସେହି ଅଞ୍ଚଳରେ ଲୋକମାନେ ନିଜ ପସନ୍ଦ ଅନୁଯାୟୀ କୌଣସି ସ୍ଥାନରେ ଭୋଟ ଦେଇପାରିବେ ବୋଲି ସେ କହିଛନ୍ତି। ଦୁଇ ଜିଲ୍ଲାର ପ୍ରଶାସନର ସହମତିରେ ନିର୍ବାଚନ ହେବ ବୋଲି କହିଛନ୍ତି ନିଶାନ୍ତ କୁମାର। ସେପଟେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏହାକୁ ଖଣ୍ଡନ କରିବା ସହିତ ଏପରି କୌଣସି ଆଲୋଚନା ହୋଇନଥିବା ସେ କହିଛନ୍ତି। ଯଦି ଦେଖିବା ଦୁଇ ରାଜ୍ୟ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁସାରେ ଏଥର କୋଟିଆରେ ନିର୍ବାଚନ ହେବ ଏବଂ ଆନ୍ଧ୍ରକୁ କୌଣସି ମନମାନି କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ କୋଟିଆରେ ସଫଳ ମତଦାନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ ରାଜ୍ୟ ନିର୍ବାଚନ କମିଶନର। କଲେକ୍ଟର ତ ପ୍ରତ୍ୟେକ ଡିସ୍କସ୍ ଚେୟାର୍ ଜର୍ଗେନ୍ଦି ମିଷ୍ଟର କୀର୍ତ୍ତିଭାସନ ଇଜ୍ କଲେକ୍ଟର କୋରାପୁଟ। దీనిలో ఒడిశా సైడ్ నుంచి కొన్ని పోలింగ్ స్టేషన్స్ సెటప్ చేయడం జరుగుతుంది, మన సైడ్ నుంచి దాదాపు 6 or 8 పోలింగ్ స్టేషన్స్ అక్కడ సెటప్ చేయడం జరుగుతుంది। సో హిస్టారికల్ ప్రాక్టీస్ ఏదైనా ఉందో అది ఫాలో చేయాలని చీఫ్ ఎలక్టరల్ ఆఫీసర్ మీనా సార్ గైడ్ చేశారు। సో అదే మాటని అదే ఇష్యూని అదే ఎజెండాతో కలెక్టర్తో డిస్కస్ చేసిన తర్వాత మన మేము తీసుకున్న డిసిజన్ ఏంటంటే బోత్ సైడ్స్ వాళ్ళు వాళ్ళు పోలింగ్ స్టేషన్ సెటప్ చేస్తాయి। ఎక్కడైనా ప్రజలు అక్కడ గ్రామంలో నివాసిస్తున్న ప్రజలు ఓటర్స్ ఏ పోలింగ్ స్టేషన్ వాళ్ళకి ఇష్టం ఉంటే వాళ్ళు అక్కడ వెళ్ళి ఓట్ వేస్తారు। అగ్రు మధ్య కొట్టిగారి నిర్వాచన హేచి సైమల్టేనియస్ ఇలెక్షన్ అగ్రు మధ్య హేచి కింటు ఆమర కొట్టిగారి నిర్వాచన పర్సెంటేజ్ భల రహే। గత 2 సాధారణ నిర్వాచన రే ఆమర పోలింగ్ పర్సెంటేజ్ కొట్టి అంచల రే 67% ఆ 70% మనే ప్రాయ 70% రహితిలా। ତେଣୁ କୋଟିଆ ଅଞ୍ଚଳରେ ଆମକୁ ନିର୍ବାଚନ କରିବା ପାଇଁ ଆମର କିଛି ଚ୍ୟାଲେଞ୍ଜ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଯୋଡ଼ିଛନ୍ତି। ଗୋପାଳ, ନିଆଁ ନଥିଲେ ଧୂଆଁ ବାହାରେନି, ଏପଟେ ଯଦିଓ କୋରାପୁଟ ଜିଲ୍ଲାପାଳ ଏହି କଥାକୁ ଖଣ୍ଡନ କରିଛନ୍ତି ଯେ କୋଟିଆରେ ନିର୍ବାଚନୀ ବୁଥ୍ ହେବ ନାହିଁ ବୋଲି, କିନ୍ତୁ ଏପଟେ ମାନ୍ୟମ ଜିଲ୍ଲାପାଳ ଯେଉଁ କଥାକୁ ନେଇ ଦାବି କରୁଛନ୍ତି, ପ୍ରକୃତରେ ଆପଣ ପ୍ରତିକ୍ରିୟା ନେଇଥିଲେ କି କ'ଣ ଆସୁଛି ପ୍ରତିକ୍ରିୟା ଗୋପାଳ? ମନ୍ଦାକିନୀ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ମନ୍ୟମ ଜିଲ୍ଲାର ନିଶାନ୍ତ କୁମାର ଯେ ଜିଲ୍ଲାପାଳ ଅଛନ୍ତି, 2 ପୂର୍ବରୁ ସିଧାସଳଖ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ଉଭୟ ଜିଲ୍ଲାପାଳ ରାୟଗଡ଼ା ଏବଂ କୋରାପୁଟ ଉଭୟ ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆଲୋଚନା ଭିତରେ ବି ସେ କହିଛନ୍ତି ଉଭୟ ନିର୍ବାଚନ ଉଭୟ ରାଜ୍ୟର ନିର୍ବାଚନ ପ୍ରକ୍ରିୟା ଗୋଟିଏ ତାରିଖରେ ରହୁଛି, ତାରିଖ ଭିତରେ ଉଭୟ ସ୍ଥାନରେ ଜିଲ୍ଲାର ଉପାନ୍ତ ଅଞ୍ଚଳ ସୀମାନ୍ତ ଅଞ୍ଚଳ ଯେଉଁ ଜାଗାରେ ଆନ୍ଧ୍ର ବୁଥ୍ କରିବ ସେଥିମଧ୍ୟରୁ କୋଟିଆ କଥା ଯଦି କହିବା, କୋଟିଆରେ 6ରୁ 7ଟି ବୁଥ୍ ସେମାନେ କରିବେ। ଏ ଯେ ବୁଥ୍ ପ୍ରକ୍ରିୟା ଭିତରେ କୋଟିଆ ଅଞ୍ଚଳ ଯେଉଁ ଜନସାଧାରଣ ଅଛନ୍ତି ସେମାନେ କେମିତି ଭୋଟ୍ ପ୍ରକ୍ରିୟା ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବେ ସୁବିଧାରେ ଭୋଟ୍ ନେଇପାରିବେ ବା ଭୋଟ୍ ମତଦାନ ସାବ୍ୟସ୍ତ କରିପାରିବେ ସେ ବାବଦରେ କୋରାପୁଟ ଜିଲ୍ଲାପାଳ ସହିତ ସେ କଥା ହେଇଥିଲେ। କଥା ସରିଛି ଯେ ଉଭୟ ସରକାର ଭିତରେ ନିର୍ବାଚନ ପ୍ରକ୍ରିୟା ଭିତରେ ଜନସାଧାରଣ ସେଠି ଭୋଟ୍ ଦେବେ, ତା ପାଇଁ ଉଭୟ ରାଜ୍ୟର ବୁଥ୍ କେମିତି ଭଲ ହେଇପାରିବ, ସୁରକ୍ଷା ଭିତରେ ଜନସାଧାରଣ ଭୋଟ୍ ଦେଇପାରିବେ ଏ ବାବଦରେ ଆଲୋଚନା କରିବା କଥା ଯେତେବେଳେ ସାମ୍ନାକୁ ଆସିଲା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ନିଶାନ୍ତ କୁମାର ଏଇଟାକୁ ସିଧାସଳଖ ପ୍ରକାଶ କରିଥିଲେ ଯେ 2 ପୂର୍ବରୁ। ଅନ୍ୟ ପକ୍ଷରେ କୋରାପୁଟ ଜିଲ୍ଲାପାଳଙ୍କର ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଭଏସ୍ ରେକର୍ଡ ମାଧ୍ୟମରେ ଯାହା ସାମ୍ନାକୁ ଆସୁଛି ଯେ ଏଇଟାକୁ ସେ ଖଣ୍ଡନ କରିଛନ୍ତି, ସେମିତି କିଛି ଆଲୋଚନା ହେଇନି ଯେ ଏଇଠି ଆନ୍ଧ୍ର ବୁଥ୍ କରିବ, ତା ପାଇଁ ଏଠି ଓଡ଼ିଶା ପ୍ରଶାସନ ତାକୁ ସହଯୋଗ କରିବ, ଏଇ ଜିନିଷକୁ ସେ ଖଣ୍ଡନ କରିଛନ୍ତି। ଏଠି ପ୍ରଶ୍ନ ଆସୁଛି, ସାଧାରଣ ଜନତା ଯେତେବେଳେ 2019 କୋଟିଆ ଅଞ୍ଚଳରେ ସରକାର ଆନ୍ଧ୍ର ବୁଥ୍ କରିଥିଲା, ବୁଥ୍ ବ୍ୟବସ୍ଥା ଯେହେତୁ କରିଥିଲା, ଯେହେତୁ ଅସ୍ଥାୟୀ ବୁଥ୍ କରିଥିଲେ, ସେଇଠି କୋଟିଆ ପୁଞ୍ଜର ବିବାଦୀ ଅଞ୍ଚଳ ରଖୁଛି ଭୋଟ୍ ଦେଇଥିଲେ। ନେରେଡ଼ି ବାଲସାର ସୁଲଭ ମୂଲ୍ୟ ଦୋକାନ ଯେଉଁଠି ଅଛି ନେରେଡ଼ି ବାଲସାରେ, ସେଇ ଅଞ୍ଚଳରେ ବି ଆନ୍ଧ୍ରବାଲା ସେଇଠି ବୁଥ୍ କରିଥିଲେ, ସେଇ ଦୋକାନ ଗୃହର ବୁଥ୍ କରିବା ପରେ ସେଇଠି ବି ଭୋଟ୍ ପ୍ରକ୍ରିୟାରେ ସେମାନେ ସଫଳ ହେଇଥିଲେ। ଯେ ସଫଳ ପରେ ମଧ୍ୟ ଏଇଟାକୁ ବାରମ୍ବାର ସେଇ ସମୟରେ ବିରୋଧୀ ଦଳ ବି ସ୍ୱର ଉଠେଇଥିଲେ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ପ୍ରଶ୍ନ କରିଥିଲେ, ତାର ଉତ୍ତର ଦେବା ପାଇଁ ସେ ପ୍ରଶଂସା ହେଇଥିଲେ। ଏ ପ୍ରଶ୍ନ ପରେ ପରବର୍ତ୍ତୀ ସମୟରେ ପୁଣି ଏବେ ଯେଉଁ 2024 ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ରହିଛି, ଏ ପ୍ରକ୍ରିୟା ଭିତରେ ଆନ୍ଧ୍ର 6ଟି ବୁଥ୍ କରିବ,
ସେଥିରେ ବିଭିନ୍ନ ସ୍ଥାନରେ ଯେମିତି ବୁଥ କରିକି ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବେ ଜନସାଧାରଣ, ୟାକୁ ନେଇକି ବର୍ତ୍ତମାନ ନିହାତି ଭାବରେ ଗୋପାଳ ଯେମିତି ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ପଟେ ଯଦିଓ କୋରାପୁଟ ଜିଲ୍ଲାପାଳ ଏ କଥାକୁ ଖଣ୍ଡନ କରିଛନ୍ତି, ଅନ୍ୟପଟେ କିନ୍ତୁ ମାନ୍ୟମ ଜିଲ୍ଲାପାଳ ଏ କଥାରେ ଦାବି କରୁଛନ୍ତି ଯେ ସେମାନେ କୋଟିଆରେ ନିହାତି ଭାବରେ ନିର୍ବାଚନୀ ବୁଥ୍ ତିଆରି କରିବେ ଏବଂ କୋଟିଆବାସୀଙ୍କୁ ନିହାତି ଭାବରେ କହିବେ ଯେ ସେମାନେ ଯେଉଁ ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ, କିନ୍ତୁ ପ୍ରକୃତରେ ଆସନ୍ତା ଦିନରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଆନ୍ଧ୍ରପ୍ରଦେଶ ଯେଉଁ ଆନ୍ଧ୍ର ସରକାର ଯେଉଁ କଥା ଚିନ୍ତା କରିଛନ୍ତି ବା ଯେଉଁ କଥା କହୁଛନ୍ତି ପ୍ରକୃତରେ ଏହା କେତେ ଦୂର ଏଥିରେ ସତ୍ୟାସତ୍ୟ ରହିଛି ଏବଂ କ'ଣ ରହୁଛି ଏହାର ପୂରାପୂରି ଚିତ୍ର ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗୋପାଳ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।